ସମଗ୍ର ବିଶ୍ୱରେ ପେଟ୍ରୋଲର ବ୍ୟବହାର ହୁଏ। ବହୁମୂଲ୍ୟ ପଦାର୍ଥରୁ ଏକ ହେଉଛି ପେଟ୍ରୋଲ, କାରଣ ପୁରା ଦେଶ ଏହି ଫ୍ୟୁଲରେ ଚାଲିଛି। ଯେତେ ଗାଡ଼ି ଅଛି, ବାଇକ୍ ହେଉ କି କାର୍ କିମ୍ବା ଏରୋପ୍ଲେନ୍, ସବୁ ପେଟ୍ରୋଲ ଡିଜେଲ ପାଇଁ ଆଗକୁ ବଢୁଛି। କିଛି କିଛି ଦେଶରେ ପେଟ୍ରୋଲର ମୂଲ୍ୟ ଖୁବ୍ ଅଧିକ, ଆଉ କିଛି କିଛି ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ କମ୍ ଥାଏ। ଆଜି ଆମେ ଏହି ଭିଡିଓରେ ଜାଣିବା ପେଟ୍ରୋଲର ନିର୍ମାଣ କେମିତି ହୁଏ, ପେଟ୍ରୋଲକୁ କେମିତି ବାହାର କରାଯାଏ। ପେଟ୍ରୋଲ ଏକ ତରଳ ପଦାର୍ଥ ଅଟେ, ଯାହା ଆମକୁ ପେଟ୍ରୋଲିୟମରୁ ମିଳିଥାଏ। ପେଟ୍ରୋଲିୟମ ଏକ ପ୍ରକାରର ତରଳ ଅଟେ ବା ଏକ ପ୍ରକାରର ଲିକ୍ୱିଡ ଅଟେ, ଯାହା ଗାଢ଼ କଳା ରଙ୍ଗର ହୋଇଥାଏ। ଆପଣ ନିଶ୍ଚିତ ଜାଣି ରଖିବା ଉଚିତ, ପେଟ୍ରୋଲିୟମ ଲାଟିନ ଭାଷାର ଏକ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି ଭୂମି ଭିତରୁ ବାହାରୁଥିବା ତେଲ। ପେଟ୍ରୋଲ ସାମାନ୍ୟ ତାପମାତ୍ରା ସହିପାରି ନଥାଏ। ଯଦି ଏହାକୁ ଖୋଲା ଛାଡ଼ି ଦିଆଯିବ, ଏଥିରୁ ବାହାରୁଥିବା ଗ୍ୟାସରୁ ହିଁ ନିଆଁ ଲାଗିଯାଇପାରିବ। ପ୍ରକୃତି ଆମକୁ ବହୁତ କିଛି ଦେଇଛି। ଏତେ ସବୁ ଜିନିଷ ଆମକୁ ପ୍ରକୃତିରୁ ମିଳୁଛି, ଯାହାର ଆକଳନ କରିବା ବି ମୁସ୍କିଲ। ଆପଣ ଯେଉଁ ମୋବାଇଲରେ ଏହି ଭିଡିଓଟି ବର୍ତ୍ତମାନ ଦେଖୁଛନ୍ତି, ସେଥିରେ ବ୍ୟବହାର ହୋଇଥିବା ମେଟାଲ ବି ଆମକୁ ପୃଥିବୀ ଭିତରୁ ହିଁ ମିଳିଛି। ଆମେ ମଣିଷ କେବଳ ଏହି ସବୁ ଜିନିଷର ଉପଯୋଗ କରୁଛେ। ଠିକ୍ ସେହିଭଳି ପେଟ୍ରୋଲ ବି ଆମକୁ ମାଟି ତଳୁ ହିଁ ମିଳୁଛି। ଆମେ ଜାଣିଛେ, କୋଟି କୋଟି ବର୍ଷ ପୂର୍ବରୁ ଆମ ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ ବଞ୍ଚିଥିଲେ। ଯେବେ ଏମାନଙ୍କ ସଂଖ୍ୟା ବହୁତ ଅଧିକା ବଢ଼ିଲା, ନିଜେ ହିଁ ଏହି ପ୍ରକୃତି ଏହି ଜୀବମାନଙ୍କୁ ନଷ୍ଟ କରିଦେଲା। ହଜାର ଲକ୍ଷ ସଂଖ୍ୟାର ଜୀବଜନ୍ତୁ, ଗଛଲତା ଏହି ପୃଥିବୀ ଗର୍ଭରେ ହିଁ ମିଶିଗଲେ। ଅତ୍ୟନ୍ତ ପ୍ରେସର ଏବଂ ଗରମ କାରଣରୁ ମୃତ ଜୀବଜନ୍ତୁ ଓ ଗଛ ସବୁ ନଷ୍ଟ ହୋଇ ପେଟ୍ରୋଲିୟମରେ ପରିଣତ ହୋଇଗଲେ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। କୋଟି କୋଟି ବର୍ଷ ପରେ ମଣିଷ ଜନ୍ମ ନେବାକୁ ଲାଗିଲେ। ତାପରେ ଏହି ମଣିଷ ସମୁଦ୍ର ଭିତରେ ପେଟ୍ରୋଲିୟମକୁ ଖୋଜି ବାହାର ବି କଲେ। ସମୁଦ୍ର ଭିତର ଚଟାଣରୁ କଳା କଳା ମୋଟା ତରଳ ପଦାର୍ଥ ବାହାରିଲା। ପ୍ରଥମେ ତ ଏହାର ବ୍ୟବହାର କେହି ଜାଣିପାରି ନଥିଲେ। ହେଲେ ଏହି ତୈଳକୁ ସମୁଦ୍ର ଭିତରୁ ବାହାରୁଥିବା ଦେଖି ଖାଲି ଚଟାଣକୁ ବି ଖୋଳି ସେଠାରୁ ଏହି ଜିନିଷକୁ ବାହାର କରାଗଲା। ଆଉ ଏଥିପାଇଁ ଖୁବ୍ ପରିଶ୍ରମ ବି କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ପେଟ୍ରୋଲ ଭଳି ଏହି ପେଟ୍ରୋଲିୟମକୁ ଖୋଳି ବାହାର କରିବା ପାଇଁ ବହୁତ ଖର୍ଚ୍ଚ କରିବାକୁ ପଡ଼େ। ସବୁଠୁ ପ୍ରଥମେ ବୈଜ୍ଞାନିକ ଦେଖନ୍ତି କେଉଁ ସ୍ଥାନରେ କେତେ ପେଟ୍ରୋଲ ରହିଛି। ତାପରେ ସେହି ସ୍ଥାନକୁ କିଛି ଫୁଟ ଯାଏଁ ଗାତ ଖୋଳି ତା ଭିତରେ ବିସ୍ଫୋରଣ କରିଦିଆଯାଏ। ବିସ୍ଫୋରଣରୁ ବାହାରୁଥିବା ତରଙ୍ଗକୁ ସୁପର କମ୍ପ୍ୟୁଟରରେ ଆନାଲିସିସ୍ କରାଯାଏ। ଏଥିରୁ ଜଣାପଡ଼େ ପୃଥିବୀର କେତେ ଭିତର ପର୍ଯ୍ୟନ୍ତ ପେଟ୍ରୋଲିୟମ ଓ ଅନ୍ୟ ପ୍ରାକୃତିକ ଗ୍ୟାସ୍ ଅଛି। ଏହି ଟେକ୍ନିକକୁ ସିସ୍ମିକ୍ ଏକ୍ସପ୍ଲୋରେସନ କୁହାଯାଏ। ପଜିଟିଭ ରେଜଲ୍ଟ ଆସିଲେ ସେଠାରେ ପେଟ୍ରୋଲିୟମ କୂଅ ଖୋଳାଯାଏ। ସମୁଦ୍ରରେ ପେଟ୍ରୋଲ ଖୋଜିବା ଟିକେ ଭିନ୍ନ ଥାଏ। ସମୁଦ୍ରରେ କିଛି ତରଙ୍ଗ ଛଡ଼ାଯାଏ ବା କିଛି ୱେଭ୍ ଛଡ଼ାଯାଏ, ଯାହା ସମୁଦ୍ର ଭିତରେ ଥିବା ଖଣିଜ ପଦାର୍ଥରେ ଧକ୍କା ହୋଇ ଉପରକୁ ଫେରେ। ସେହି ତରଙ୍ଗକୁ ସୁପର କମ୍ପ୍ୟୁଟର ଦ୍ୱାରା ଆନାଲିସିସ୍ କରାଯାଏ। ମାଟି ତଳୁ କଞ୍ଚା ତେଲ ବାହାର କରାଯାଏ। ଏହି କଞ୍ଚା ତେଲ ବା କ୍ରୁଡ୍ ଅଏଲରେ ବହୁତ କିଛି ମିଶି କରିଥାଏ, ଯେମିତିକି କିରୋସିନ, ପେଟ୍ରୋଲ, ଡିଜେଲ, ମହମ ଆଦି। ଏସବୁକୁ ଅଲଗା କରିବା ପାଇଁ ରିଫାଇନାରୀ ଅଣାଯାଏ। ରିଫାଇନାରୀରେ କଞ୍ଚା ତେଲକୁ ବଡ଼ ବଡ଼ କଣ୍ଟେନରରେ ରଖି ଗରମ କରାଯାଏ। ଅଲଗା ଅଲଗା ତାପମାତ୍ରାରେ କଞ୍ଚା ତେଲରେ ଥିବା ଭିନ୍ନ ଭିନ୍ନ ପଦାର୍ଥକୁ ଅଲଗା ଅଲଗା ପାଇପ୍ ଦ୍ୱାରା ବାହାର କରାଯାଏ। ଏହିଭଳି ପେଟ୍ରୋଲିୟମର ଏକ ଅଂଶ ପେଟ୍ରୋଲ ଆମକୁ ମିଳିଯାଏ। ପେଟ୍ରୋଲର ଯାତ୍ରା ତ ଆପଣମାନେ ଜାଣିଲେ, ଆଉ ଜାଣିଲେ କେତେ ପ୍ରକ୍ରିୟା ଦେଇ ଆମ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚୁଛି ପେଟ୍ରୋଲ ଓ ଡିଜେଲ। ଆଉ ଡେରି କାହିଁକି? ଅନ୍ୟମାନଙ୍କୁ ବି ସେୟାର କରି ଜଣାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ, ଯଦି ୟାଠୁ ଅଧିକା କିଛି ଆପଣ ଜାଣିଛନ୍ତି ତେବେ।